ପିଏମ୍ ଆବାସ ରାଶିରେ ବଡ଼ ଘୋଷଣା। ବଢ଼ିବ ଆବାସ ରାଶି, ପ୍ରତି ପରିବାରକୁ ମିଳିବ ଏତିକି ଟଙ୍କା। ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ଉଠାଇ ପାରିବେ, ଯାହା ଏକ ବଡ଼ ଖୁସି ଖବର ଭଳି ଜଣାପଡ଼େ। ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ ଏବଂ ଏନ୍ଆର୍ଜିଏସ୍କୁ ମିଶାଇ 2 ଲକ୍ଷ ଟଙ୍କା ହେବ। ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବାକୁ ଯାଉଛି। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାନୀୟ, ଶୌଚାଳୟ, ବିଜୁଳି ସବୁ ଆବାସକୁ ମଡେଲ ଗୃହ ନିର୍ମାଣ କରିବେ। ଏନେଇ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, 500 ଆଦିବାସୀ ଗାଁକୁ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆକ୍ସନ ମୋଡରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଭାଗ। ଯେଉଁ ଗାଁ ଗୁଡ଼ିକରେ 80ରୁ 90% ଆଦିବାସୀ ରହୁଛନ୍ତି, ସେହି ସବୁ ଗାଁ ଗୁଡ଼ିକ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଯୋଜନା କରୁଛି ବିଭାଗ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲାଗୁ କରି ବର୍ଷକରୁ 2 ବର୍ଷ ମଧ୍ୟରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆପଣ ଏଥିପାଇଁ ଆପଣଙ୍କ ଯୋଗ୍ୟତା ଯାଞ୍ଚ କରିବା ଉଚିତ, କାରଣ ଯଦି ଆପଣ ଏହି ସ୍କିମ୍ ଅଧୀନରେ ଅଯୋଗ୍ୟ, ତେବେ ଆପଣଙ୍କ ଆବେଦନ ପ୍ରତ୍ୟାଖ୍ୟାନ ହୋଇଯିବ। ଏଥିରେ ପ୍ରଥମେ ହିତାଧିକାରୀଙ୍କ ତାଲିକା ଦିଆଯାଏ ଏବଂ ପରେ ଆବେଦନକାରୀଙ୍କ ଅନୁସନ୍ଧାନ କରାଯାଏ। ଏହାପରେ ଯେତେବେଳେ ସବୁକିଛି ସଠିକ୍ ଦେଖାଯାଏ, ସେତେବେଳେ ଘର ନିର୍ମାଣ ପାଇଁ କେବଳ ଆର୍ଥିକ ସହାୟତା ଉପଲବ୍ଧ ହୁଏ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ration card, mobile number, bank account ବିବରଣୀ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବା ମଧ୍ୟ ନିହାତି ଆବଶ୍ୟକ। ଏହିସବୁ ଥିଲେ ହିଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ। ନମସ୍କାର, ପ୍ରତିଦିନ ଅପଡେଟ୍।